ଜୟ ଜଗନ୍ନାଥ। ଆମେ ଗତ ସପ୍ତାହରେ ଦୁଇ ପୁଅ, ଦୁଇ ବୋହୂ, ନାତି, ମୁଁ ଏବଂ ମୋ ସ୍ତ୍ରୀ ଶଳାଙ୍କ ନିମନ୍ତ୍ରଣ କ୍ରମେ ସେ ବେଙ୍ଗଲୋରର ଗୋଟେ ଆପାର୍ଟମେଣ୍ଟ ଯାଇଥିଲୁ। ତାଙ୍କ ଜ୍ୱାଇଁ ପୁଅ ଝିଅ କିଣିଥିବା ନୂଆ ଘରକୁ ପ୍ରତିଷ୍ଠା କରିବା ଉପଲକ୍ଷେ। ଅତି ସୁନ୍ଦର ଘରଟି, 3 BHK। ମୋ ସ୍ତ୍ରୀ ଏ ଘରକୁ ଦେଖି ବହୁତ ଖୁସି ହୋଇଗଲେ। ମୋର ଶଳା ତାଙ୍କର ବନ୍ଧୁବାନ୍ଧବ ଏବଂ ତାଙ୍କ ଜ୍ୱାଇଁ ପୁଅ, ତାଙ୍କ ସାଙ୍ଗକୁ ଝିଅ ସେ କାମ କରୁଥିବା କମ୍ପାନୀର ସବୁ ସାଙ୍ଗକୁ ଡାକିଥିଲେ। ଏଠିକାର ଯେଉଁ ବ୍ରାହ୍ମଣ ଘର ପ୍ରତିଷ୍ଠା କଲେ, ସିଏ ମଧ୍ୟ ଗଞ୍ଜାମ ଜିଲ୍ଲାର। ଅତି ସୁନ୍ଦର ଭାବରେ ପୂଜା କଲେ। ଏ ହେଉଛନ୍ତି ମୋ ଶଳାଙ୍କ ସମୁଦିଆଣୀ ଏବଂ ମୋ ସ୍ତ୍ରୀ। ଏହି ଆପାର୍ଟମେଣ୍ଟଟି 14 ମହଲା ବିଶିଷ୍ଟ। ଇଏ 6 ମହଲାରେ କିଣିଛନ୍ତି। ନିଜ ସମ୍ବଳକୁ ଦେଖି କିଣିବା କଥା। ଆଉ ସିଏ କିଣିଲା, ମୁଁ କାହିଁ କିଣିପାରିବିନି, ଏକଥା ଭାବିଲେ ନିଜକୁ ଦୁଃଖ ଲାଗିବ। ଯାହାର ଯେମିତି ସୁବିଧା ଅଛି, ସେ ସେମିତି ଉପଭୋଗ କରିବ। କିନ୍ତୁ ଆମେ ସମସ୍ତେ ମିଳିମିଶି ଯିଏ ଯେତେବେଳେ ନିମନ୍ତ୍ରଣ କରିବ, ସେଠିକି ଯାଇ ଆମେ ଛିଡ଼ା ହେଲେ ଆମ କାମରେ ମଧ୍ୟ ସେମାନେ ସବୁ ଆସିବେ। ଇଏ ଖାନା ମଧ୍ୟ ଏ ଓଡ଼ିଆ ଲୋକ ତିଆରି କରିଥିଲେ। ଏଠି ମଧ୍ୟ ଓଡ଼ିଆ ବହୁତ ଲୋକ ବେଙ୍ଗଲୋରରେ ଅଛନ୍ତି ଏବଂ ସମସ୍ତଙ୍କୁ କ୍ୟାଟରିଂରେ ଯୋଗାଉଛନ୍ତି। ପିଓରଲି ଭେଜିଟେରିଆନ୍। ଆମେ ଯଦି ଜଣେ ନିମନ୍ତ୍ରଣ କରିଥିବ, ଯିବା, ଆମ ନିମନ୍ତ୍ରଣ ରକ୍ଷା କରି ମଧ୍ୟ ଅନ୍ୟମାନେ ସବୁ ଆସିବେ। ଇଏ ହେଉଛି ତାଙ୍କ ସମୁଧି। ଇଏ ମୋ ନାତି। ଆପଣମାନେ ଆଗରୁ ଜାଣିଛନ୍ତି, ଇଏ ବହୁତ ଭିଡ଼ିଓରେ ଆସିଛି। ଏଠି ମୋ ପରିବାର ବସି ଖାଉଛନ୍ତି। ଇଏ ହେଉଛନ୍ତି ମୋ ଶଳା ଏବଂ ବଡ଼ ପୁଅ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।